ଏଠି କଳା ବାଙ୍ଗୁ ଠିଆ ହେଇଛନ୍ତି, ଯେହେତୁ ଗରମ ହେଉଛି କଳା ହେଇଯାଇଛନ୍ତି ନହେଲେ ଗୋରା ପିଲା। ୱେଲକମ୍ ଟୁ ମାଇ ଚ୍ୟାନେଲ ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍ ଯେଉଁଥିରେ କି ମୁଁ ସରସ୍ୱତୀ ପୂଜାର କେମିତି ଆମ ଗାଁରେ ସରସ୍ୱତୀ ପୂଜା ହେଉଛି ତ ଗାଁର ପିଲାମାନେ ଦେଖନ୍ତୁ ସବୁ କରୁଛନ୍ତି ତ ମସ୍ତ ସେ ହେବ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପୁରା ବବାଲ ସେ ହେଉଛି ପୂଜା, ଆଜି କେମିତି ପାଳନ କରାହେଉଛି ଚାଲନ୍ତୁ ଦେଖିବା। ପୁରା ଜବରଦସ୍ତ ବ୍ଲଗ୍ଟି ହେବ ଆଉ କିନ୍ତୁ ଇଭିନିଂରେ ଯେହେତୁ ନନା ବିଜି ଥିଲେ ଇଭିନିଂରେ ଏଇଟା ହେଉଛି, ଚାଲନ୍ତୁ ଦେଖିବା କେମିତି ଢଙ୍ଗରେ ପୂଜା ହେଉଛି। ଆଉ ଯଦି ଆପଣମାନଙ୍କ ମନକୁ ଯିବ ତାହେଲେ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା କେତେ ଜବରଦସ୍ତ ହେଇଛି ପୂଜା। ଆମେ ବର୍ତ୍ତମାନ ଯିବା ଆମର ସରସ୍ୱତୀ ପୂଜା, ଦେଖନ୍ତୁ କେମିତି ହେଉଛି। ପାଠ ଚାଲିଛି, ହୋମ ଷ୍ଟାର୍ଟ ହେଲା ଏବେ, ପିଲାମାନେ ଏଠି ବସି ମସ୍ତା ହେଉଛନ୍ତି। ଚାଲନ୍ତୁ ଦେଖିବା ଏଇଠି ସବୁ ପିଲା ହେଇ ବସିଛନ୍ତି, ସବୁ ମେମ୍ବର ଭାଇମାନେ, ଆଉ ଭିତରକୁ ପୂଜା ହେଉଛି ଆଉ ଏଇଠି ସବୁ କଥା ହେଉଛନ୍ତି। ହୋମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ପୁରା ଜବରଦସ୍ତ ହେଉଛି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଦେଖାଯାଉ। ହଁ ଏପଟେ କଳା ବାଙ୍ଗୁ ବସିଛନ୍ତି, ଯୋଗୀ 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 ହେଇ ଯୋଗୀ କଳା ବାଙ୍ଗୁ କାହିଁ ସେପଟେ କଳା ଧଳା ଯୋଗୀ। ଆଉ ଦେଖନ୍ତୁ ପାଠ ଚାଲିଛି, ଦେଖାଯାଉ। ସେପଟେ ସାଇ ପୁରା ରେଡ଼ି ହେଇଗଲାଣି, ଭୋଗ ଧରି କୋଳି ଧରି କୋଳି ସାଇ ସାର୍ ସବୁବେଳେ ଅଙ୍ଗୁର ଉପରେ ନଜର, ସାଇକର ସବୁବେଳେ ଅଙ୍ଗୁର ଉପରେ ନଜର, ସେଉ ଉପରେ ନଜର। ସାଇ ସିଏ କ'ଣ ଡାଳିମ୍ବ ଦଶ ତାରିଖରେ ହେଉଛି, ଆପଣମାନେ ଦେଖିପାରୁଥିବେ ଭିତରେ ଏମିତି କପଡ଼ା ଗୁଡ଼ା ମରା ହେଇ ଡେକୋରେସନ ହେଇଛି, ପ୍ଲସ୍ ସଜା ବି ହେଇଛି ଏଥିରେ ଫୁଲରେ ହେଇଛି। ଆଉ କିଏ ନଡ଼ିଆ ବାଡ଼େ ବଜା, କିଏ ନଡ଼ିଆ ବାଡ଼େ ଜଲ୍ଦି ଆସ ଆଉ ଲେଟ୍ କରନି। ନଡ଼ିଆ ବାଡ଼ା ଆମେ ଦେଖେଇବା, ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ ଏବେ, ଚାଲନ୍ତୁ ଦେଖିବା ନଡ଼ିଆ କିଏ ବାଡ଼ଉଛି ଆଉ କେଉଁଭଳି ଷ୍ଟାଇଲରେ ବାଡ଼ଉଛି ଆଉ କେତେ ଥରରେ ବାଡ଼େଇ ଫଟଉଛି। ସାଇ ଦୁଇ ତିନି ତିନି ଥରରେ ଫାଟିନି, ଚାରି ପାଞ୍ଚ ପାଞ୍ଚ ଥରରେ ଫାଟିଲା ଫାଇନାଲି। ଦେଖନ୍ତୁ ଏ ହେଉଛି ସାଇ ଦୁଷ୍ଟ, ଆଉ ଆମର ଖୁଞ୍ଚ ଖୁଞ୍ଚିଆ ବାଳ ବାବୁ ଯାଉଛନ୍ତି ବାଡ଼େଇବେ, ସେ ସଂକଳ୍ପରେ ବସିଛନ୍ତି, ସିଏ କେତେ ଥରରେ ଫଟଉଛନ୍ତି। ଏ ନଡ଼ିଆଟା କାହା ଗଛରେ ହେଇଥିଲା, ଏକ ଦୁଇ ଓ ଦୁଇ ଥରରେ ଫଟେଇ ଦେଇଛନ୍ତି ବାସ୍। ଇଏ ଭାରି ଦୁଷ୍ଟ, ଇଏ ଟୋଟାଲ ମୋବାଇଲ ଫୋବାଇଲ ଛାଡ଼ିବାର ନାହିଁ। ତାର ଚିହ୍ନ ହେଉଛି ବଡ଼ କଳା ହେଉଛି ତାର ସିମ୍ବଲ। କେତେ ଦୁଷ୍ଟ ସେ
ପହଣରେ ପହଞ୍ଚି ଯାଇଛନ୍ତି ଆଉ ସେ ପୁରା ଆଗରେ ବସି ଖାଲି ହସୁଛନ୍ତି ଆଉ ଏପଟେ ଦେଖନ୍ତୁ ଏଇ ଯେଉଁ ପିଲା ଯିଏ ଅନ୍ଧାର ହେଲେ ବାହାରେ ହଁ ତାକୁ ବି ଅନ୍ଧାରରେ ଦେଖିବା କଷ୍ଟ ତା ନାଁ ବ୍ଲାକ୍ ମ୍ୟାନ୍ ଦେଇଛୁ ଆମେ ଆମ ଗାଁର ଦେଖନ୍ତୁ ଏ କଳା ବାଙ୍କୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେବ ଯେତେ ଜଲ୍ଦି ଆସି ଏଇଠି ପଦାର୍ପଣ କରନ୍ତୁ ଆଉ ଆସିଯା ଆସିଯା ଆଉ ଦେଖନ୍ତୁ ଏଇ ଯେଉଁ ପିଲା ଭାରି ଦୁଷ୍ଟ ଇଏ ଇଏ କିନ୍ତୁ ଶୀତ ହେଉନି କିନ୍ତୁ ରୋଲ୍ କରି ଟୋପି ପିନ୍ଧିଛି ତା ନାଁ ଆମେ ଟମାଟର ଦେଇଛୁ ଯୋଗୀ ଡାକିବେ ପୁଷ୍ପାଞ୍ଜଳି ଦେବା ପାଇଁ ଦେଖନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ହିଁ ଆଉ ପୁଷ୍ପାଞ୍ଜଳି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି ପୁରା ଜବରଦସ୍ତ ଷ୍ଟାର୍ଟ ହେଲା ଦେଖନ୍ତୁ କାଳିଆ ଠିଆ ହେଇଛି ଆଉ ସେଥିପାଇଁ ଦେଖନ୍ତୁ ଦେଖାଯାଉ ଏମାନେ ପୁଷ୍ପାଞ୍ଜଳି ପାଇଁ ଡାକିବେ ମାଇକ୍ଟା କ'ଣ ଗୋଟେ ଟ୍ରବୁଲ୍ ଦେଖେଇଲା ଦେଖନ୍ତୁ କେବଳ ବାନ୍ଧୁ ଦେଖା ହେଉଛି ଆଉ କିଏ ଦେଖା ହେଉନାହାନ୍ତି ଦେଖାଯାଉ ପୁଷ୍ପାଞ୍ଜଳି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଦେଖାଯାଉ ଏଇ ହିରୋ ପଳେଇ ଆସିଲା ମଝିରେ ପଶି ଯାଇଛି ଆଉ ପୁଷ୍ପାଞ୍ଜଳି ଦେଖନ୍ତୁ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଗଲା ପୁରା ହାଉସ୍ ଏଠି କଳା ବାଙ୍କୁ ଠିଆ ହେଇଛନ୍ତି ଯେହେତୁ ଗରମ ହେଉଛି କଳା ହେଇଯାଇଛନ୍ତି ନହେଲେ ଗୋରା ପିଲା ପୁଷ୍ପାଞ୍ଜଳି ପାତ୍ରରେ ଦେଉଛନ୍ତି ଦେଖନ୍ତୁ ପୁଷ୍ପାଞ୍ଜଳି ଦେଖନ୍ତୁ ପୁଷ୍ପାଞ୍ଜଳି ଏଇ ଥାଳିରେ ନିଆଗଲା ନିଆ ହେଇକି ପକା ହବ ଏବେ ଦେଖା ପକାଅ ଦେଖନ୍ତୁ ପୁଷ୍ପାଞ୍ଜଳି ଦିଆଗଲା ଦେଖନ୍ତୁ କେମିତି ସରିଲା ବହୁତ ବଢ଼ିଆ ସେ ପୁଷ୍ପାଞ୍ଜଳି
चल बाहर बढ़ाओ नमस्कार हिजवा ହଁ ଭଲ କହୁଛି ଦେଖିବା କେମିତି ଶିରଣଟା କୋଉ ଷ୍ଟାଇଲର ମନ ହଉଛି ଦେଖୁ ଶିରଣୀ ହେଇଛି ତା ଉପରେ ଭୋଗ ସବୁ ଏସବୁ ମିଶାମିଶି ହବ ବହୁତ ବଢିଆ ସେ ହେଇଛି ଦେଖନ୍ତୁ ଆଉ ସବୁ ଆଇଟମ୍ ସବୁ ଆସିଛି ପଡ଼ିକି ପୁରା ଜବରଦସ୍ତ ଭୋଗଟି ହବ ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ ଥ୍ୟାଙ୍କ ୟୁ ସୋ ମଚ୍ ଯଦି ଆପଣଙ୍କ ମନକୁ ଯାଇଥିବ ଏଇ ଭିଡ଼ିଓଟି ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଆଜି ଯେଉଁମାନେ ସରସ୍ୱତୀ ପୂଜା କରିଛନ୍ତି ସେମାନେ ସରସ୍ୱତୀ ପୂଜା ପାଇଁ ପୁଷ୍ପାଞ୍ଜଳି ଦେଇଛନ୍ତି ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାଇଲେ ସୋ ଦ୍ୟାଟ୍ ମୋତେ ଜଣାପଡ଼ିବ ପୂଜା ପଡ଼ିବ ଯେ ଆପଣମାନେ ବି ସରସ୍ୱତୀ ପୂଜା ଆଜି କରିଛନ୍ତି ଆଉ ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଯଦି ଆପଣମାନଙ୍କ ହାର୍ଟକୁ ଟଚ୍ କଲାବେଳେ ପୂଜା ଥିବ ତ ସୋ ଦ୍ୟାଟ୍ ଆପଣମାନେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି ଥ୍ୟାଙ୍କ ୟୁ ସୋ ମଚ୍ ଯିବା ନା